ତିନୋଟି ଷ୍ଟୋରି ବିଷୟ ଆଜି ଆପଣମାନେ ଦେଖୁଥିବେ। ଏହି ଏକ ଛୋଟ ପୁଅ ପରି ଭାବରେ ଜଣଙ୍କ ପରେ ଜଣଙ୍କୁ ହତ୍ୟା କରିଚାଲିଛି। ଏହି ରୋମାଣ୍ଟିକ ଷ୍ଟୋରି ଆପଣମାନେ ଭଲ ଭାବରେ ଉପଭୋଗ ମଧ୍ୟ କରିବେ। ଏହି ଷ୍ଟୋରି କିଛି ଅଲଗା ଅଛି, ଯେଉଁଠି ଆମେ ଖାଲି ଭୟର ବାତାବରଣ ଦେଖାଯାଉଛି। ଏହି ଷ୍ଟୋରିରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ ଗୋଟେ ଯାହାକି ଏଇ ଦୁଇଟି ଭୂତ ପିଲାଯାକ ହସ୍ତନ୍ତି। ଏଇ ଲୋକଟିର ଆଖି ଭିତରେ ଯାହାକି କିଛି କିଛି ଘଟଣା ହେଉଛି, ଇଏ ଦେଖନ୍ତୁ ପଳି ଆସିଲା। ଏଠି ତ ହଜାର ହଜାର ଭୂତ ଗୁଡ଼ାକ ବାହାରି ପଡ଼ିଛନ୍ତି। ଏଠି ଦେଖନ୍ତୁ ବଢ଼ିଆ ପାର୍ଟି ଚାଲିଛି, ଆଉ ଆଦିବାସୀମାନଙ୍କର ଶିକାର ହେଇଛନ୍ତି। ଆଉ ଏହି ହଲ୍ ଭିତରେ ଆପଣ ଦେଖିଥିବେ ବର୍ତ୍ତମାନ କ'ଣ ହେଉଛି, ଏହି ହଲ୍ ଭିତରେ ସେ ଭୂତ ବାହାରି ପଡ଼ୁଛି। ଏଠି ଆର ଗୋଡ଼କୁ ମଧ୍ୟ ଖଣ୍ଡିଆ କରିଦେଇଛି ଏଇ ଭୂତଟା, କାରଣ ସେ ଯାଇଥିଲା ଶିକାର କରିବା ପାଇଁ। ଦେଖନ୍ତୁ ଶିକାର କରୁ କରୁ ସେମାନେ ଦେଖିପାରୁଛନ୍ତି ଏକ ଭୟଙ୍କର, ଦେଖନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ପାଇଯାଇଛି। ଏ ଷ୍ଟୋରି ଆପଣମାନେ ଦେଖୁଛନ୍ତି, ଏହି ଲିଫ୍ଟ ଭିତରେ ପାଞ୍ଚ ଜଣ ଅଛନ୍ତି, କିନ୍ତୁ ପାଞ୍ଚ ଜଣ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ଜଣଙ୍କ ପରେ ଜଣଙ୍କୁ ହତ୍ୟା କରାଯାଉଛି। କେହି କେହି ଜାଣିପାରୁନାହାନ୍ତି, ହଠାତ୍ ହଠାତ୍ ଲିଫ୍ଟ ଭିତରୁ ବିଭିନ୍ନ ସ୍ୱର ପଡ଼ି ଆସୁଛି, ଆଉ ଜଣଙ୍କ ପରେ ଜଣେ ହତ୍ୟା ହେଇଯାଉଛନ୍ତି। ଆଉ ଏ ଷ୍ଟୋରି ସମ୍ପୂର୍ଣ୍ଣ ଭିନ୍ନ ଧରଣର, ଭେରି ଡେଞ୍ଜରସ୍ ଷ୍ଟୋରି ଆପଣମାନେ ଦେଖୁଛନ୍ତି। ଛାଡ଼ିବାର ନାହିଁ, ଛାଡ଼ିବାର ନାହିଁ, କାହାକୁ ଛାଡ଼ିବାର ନାହିଁ, ହେଇପାରିବ ନାହିଁ। ଏ ଷ୍ଟୋରି ଦେଖୁଛନ୍ତି ନା, ଯାହାକି ପୁରା ଭୂତଟା ଝୁଲୁଛି ଆଉ କ'ଣ କରୁଛି ଦେଖନ୍ତୁ, ପୁରା ଡେଞ୍ଜରସ୍ ଷ୍ଟୋରି। ଏ ଷ୍ଟୋରି ବି ଆପଣମାନେ ଦେଖି ଏନ୍ଜୟ କରିବେ, ବହୁତ ଡେଞ୍ଜରସ୍ ଷ୍ଟୋରି। ଗୋଟେ ପ୍ଲଟ୍ ଦ୍ୱାରା ମଧ୍ୟ ଷ୍ଟୋରିଟା ଆଗକୁ ବଢ଼ିଯାଉଛି, ଆପଣମାନେ ଦେଖୁଥିବେ ଏଇଟା ହେଉଛି କେତେ ଭୟଙ୍କର ଷ୍ଟୋରି। ଏ ହସ୍ପିଟାଲ ଭିତରକୁ ଯାଉଛି, କିନ୍ତୁ କ'ଣ ହେଉଛି ଦେଖନ୍ତୁ, ଏ ବୋର୍ଡ ଦ୍ୱାରା ସେ ଦେଖିପାରୁଛି କେତେଟା ଭୂତ ବାହାରୁଛନ୍ତି ଆଉ ତାଙ୍କୁ ଆଟାକ୍ କରୁଛନ୍ତି, ବହୁତ ବଡ଼ ଡେଞ୍ଜର। ଏ ଷ୍ଟୋରି ହେଉଛି ଗୋଟେ କୁନି ଝିଅକୁ ତା ମମି କେତେ ପ୍ରେମ କରେ, କିନ୍ତୁ ହଠାତ୍ କୁନି ଝିଅଟି ହଜିଯାଇଛି, ଆଉ ମା କିପରି ଖୋଜୁଛି, ବହୁତ ଦୁଃଖର କଥା। ଆଉ ଏ ଷ୍ଟୋରି ମୋର ହେଇଛି ବହୁତ ବଡ଼ ଡେଞ୍ଜର, ଦେଖ ପାଟି କହୁଛି। ବହୁତ ବହୁତ ଡେଞ୍ଜର ଷ୍ଟୋରି ଆପଣମାନେ ଦେଖୁଛନ୍ତି, ଏହା ହେଉଛି ତାର ଲାଷ୍ଟ ସିନ୍। ବର୍ତ୍ତମାନ ସେ ଭୂତକୁ ଧରିବା ପାଇଁ ଯାଉଛି, ବର୍ତ୍ତମାନ ସେ କ୍ୟାପଚର କରିବ, ଦେଖନ୍ତୁ କ୍ୟାପଚର କରିଛି।